ଆଜି ହେଉଛି ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଏକ ପବିତ୍ର ଦିନ। ତେଣୁ ଆଜି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଯେତେବେଳେ ଆମେ ଘରଠାରୁ ଦୂରରେ ରହି ଘରର ସମସ୍ତ ଦାୟିତ୍ୱ, ଭଲ ମନ୍ଦ ବୁଝିବା ପାଇଁ ଘରୁ ନିଜ ଗୋଡ଼ କାଢ଼ି ବାହାରେ ରହିଲୁ, ତେଣୁ ଆମେ ନିଜେ ଘରର କୁଣିଆ ସାଜିଗଲୁ। ତେଣୁ ଯେତେବେଳେ ଆମେ ଘରର କୁଣିଆ ସାଜିଲୁ, ଆମ ଘରର ଦାୟିତ୍ୱ, ପରିବାରର ଦାୟିତ୍ୱ, ଆମ ସମାଜର ଦାୟିତ୍ୱ, ଆମ ଗାଁର ଦାୟିତ୍ୱ ସବୁ ଆମ ଉପରେ ଭାରି ହେଇ ପଡ଼ିଥାଏ। ତେଣୁ ଏସବୁ ପରେ ବି ନିଜକୁ ଯେତେ କଷ୍ଟ ହେଉନା କାହିଁକି, ତେଣୁ ଆମକୁ ଆ ଭିତରେ କିଛି ନା କିଛି ସମୟ ସମସ୍ତଙ୍କୁ ଦେବା ଦରକାର। ତେଣୁ ମୋ ଗାଁ ପାଇଁ ହଉ, ମୋ ପରିବାର ପାଇଁ ହଉ, ମୋ ସାଙ୍ଗସାଥିମାନଙ୍କ ପାଇଁ ହଉ, ମୋ କର୍ମ ପାଇଁ ହଉ, ସମସ୍ତଙ୍କ ପାଇଁ କିଛି ନା କିଛି ସମୟ ଆମକୁ ନିହାତି ଦେବା ଦରକାର। ତାପରେ ଆଜି ଗୋଟେ ପବିତ୍ର ଦିନ। ତେଣୁ ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ପରମ୍ପରାର ଏକ ପବିତ୍ର ଦିନ। ତେଣୁ ଆମ ମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା କହିବା କଥା ଏଇକି ଯେ ଯେ କି ଆମେ ଓଡ଼ିଆ, ଆମେ ଓଡ଼ିଆ ହେଇ ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ପରମ୍ପରାକୁ ଯଦି ଆମେ ଭୁଲିଯିବା, ତ ଆମେ ଓଡ଼ିଆ ହେବାର କିଛି ମୂଲ୍ୟ ନାହିଁ। ତେଣୁ ଆଜି ଏକ ପବିତ୍ର ଦିନ। ସକାଳ 7ଟା ସମୟରେ ଡ୍ୟୁଟି। ତେଣୁ କ'ଣ କରିବା? ତେଣୁ ସମୟର ଅଭାବ ଯୋଗୁରୁ ନିଜକୁ କଷ୍ଟ ହଉ ପଛେକେ, ତ ସକାଳୁ ଉଠି ନିଜ ନିଜର କର୍ମ ସାରି, ତ ତାପରେ ଆମ ସଂସ୍କୃତି, ଆମ ଓଡ଼ିଆ ପରମ୍ପରା ପାଇଁ କିଛିଟା ସମୟ ଦେବା, ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା, ସକାଳୁ ଉଠି ମୁଁ କ'ଣ ସବୁ କରିଛି। ଆସନ୍ତୁ ଦେଖିବା। ସକାଳୁ ଉଠି ମାନେ ଆଜି ଗୋଟେ ପୂର୍ଣ୍ଣିମାରେ ମୁଁ ସକାଳୁ ଉଠି ପରିବା, ସବୁଜ କିଛି ପରିବା କାଟିଛି। ଏଥିରେ 14 ପ୍ରକାର ପରିବା ମୁଁ ମିଶାଇଛି। ତାପରେ ମୁଗ ଡାଲି। ମୁଗ ଡାଲିରେ ଡାଲମାଟା ଯେଉଁ ସ୍ୱାଦ ଲାଗେ, ଯେଉଁ ବାସ୍ନା ହୁଏ, ତ ସେଇଟା ତ ଅତ୍ୟନ୍ତ ଉଚ୍ଚ କୋଟିର। ତ ତାପରେ ବି ମୁଁ ଏଠି ଆହୁରି କିଛି ପରିବା କାଟିକି ରଖିଛି। ଆପଣ ଆକୁ ଜାଣିଥିବେ, ଏ ହେଉଛି ଓଉ। ଏ ହେଉଛି ଆମ ଓଡ଼ିଆ ଖାଦ୍ୟ। ଏହାର ସ୍ୱାଦ ବହୁତ ଅନ୍ୟତମ। ଏହା ଡାଲମାର ମଧ୍ୟ ସ୍ୱାଦ ବହୁତ କିଛି ଦେଇଥାଏ। ଆଉ ଏସବୁ ପ୍ରସ୍ତୁତି କରିଛି। ତାପରେ ଏପଟେ ଦେଖନ୍ତୁ, ଅରୁଆ ଭାତ ପାଇଁ ମୁଁ ଏଠି ପାଣି ବି ବସେଇଛି। ପାଣି ଗରମ ହେଇ ଆସିଲାଣି। ଇଏ ହେଉଛି ଅରୁଆ ଚାଉଳ। ଗୋଟେ କଥା କହି ରଖିବି, ଇଏ ହେଉଛି ସ୍ୱର୍ଣ୍ଣ ମସୁରୀ ଚାଉଳ। ଇଏ ହେଉଛି ସ୍ୱର୍ଣ୍ଣ ମସୁରୀ ଚାଉଳ। ଆପଣ ବଜାରକୁ ଗଲେ, ଦୋକାନକୁ ଗଲେ, ଆପଣଙ୍କ ପାଖରେ ତ ପଇସା ଥିବ, ଆପଣ 100 ଟଙ୍କା ଦେଇକି, 200 ଟଙ୍କା ଦେଇକି ଆପଣ ଅରୁଆ ଚାଉଳ ଆଣୁଥିବେ, ଖାଉଥିବେ। ତ ଇଏ ହେଉଛି ସ୍ୱର୍ଣ୍ଣ ମସୁରୀ ଚାଉଳ। ଏହାର ମୂଲ୍ୟ ମାତ୍ର 40ରୁ 50 ଟଙ୍କା ପଡ଼ିବ। ଆପଣ ଥରେ ଏ ଚାଉଳ ଆଣି ମାନେ ରୋଷେଇ କରନ୍ତୁ। କିଛି ଅନ୍ନପୂର୍ଣ୍ଣା ପତ୍ର କେବଳ ପକେଇକି ରୋଷେଇ କରନ୍ତୁ, ଆପଣ ଜାଣିବେ। ତ ଆପଣ 100-200 ଟଙ୍କାର ଖାଉଥିବା ଅରୁଆ ଭାତ ଏବଂ ଏ ସ୍ୱର୍ଣ୍ଣ ମସୁରୀ ଚାଉଳର ଯେଉଁ ଅରୁଆ ଭାତଟା ଏକ ସ୍ୱାଦଟା କାହା ଭିତରେ କେତେ ଫରକ ଜଣାପଡ଼ିବ। ତେଣୁ ଏସବୁ ଚାଲିଛି ଆଜି। ତ ଦେଖାଯାଉ କେଉଁ ଯାକେ ଯାଉଛି। କ'ଣ କରିବା? ନିଜକୁ କଷ୍ଟ ହେଲେ ବି ସବୁ କିଛି ପାଇଁ ସମୟ କିଛି ନା କିଛି ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ଚାଲୁଛି, ଦେଖାଯାଉ ତେଣୁ ଆଗକୁ କ'ଣ ହେଉଛି। କିଛି ସମୟର ବ୍ୟବଧାନ ପରେ ଦେଖନ୍ତୁ, ଭାତ ମୋର ହେଇଯାଇଛି ଏବଂ ଡାଲମା ବି ମଧ୍ୟ ମୋର ହେଇଯାଇଛି। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଲାଗୁଛି, ସୁନ୍ଦର ବାସ୍ନା ବି ହେଉଛି ଆଉ ସ୍ୱାଦ ବି। ଡାଲମାରେ ମୁଁ କୌଣସି ରାସାୟନିକ ମସଲା, ଯେଉଁଟା ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଡାଲମା ପାଉଡ଼ର, ଏସବୁର କୌଣସି ବ୍ୟବହାର ମୁଁ କରେ ନାହିଁ। କେବଳ ଅଦା ଏବଂ କଞ୍ଚା ଲଙ୍କାକୁ ଛେଚିକି ମୁଁ ଏଥିରେ ଡାଲମାରେ ଦେଇଥାଏ। ଡାଲମାର ସ୍ୱାଦ ପୁରା ଦ୍ୱିଗୁଣିତ ହୋଇଯାଏ ଏବଂ ଡାଲମାର ବାସ୍ନାର ଯେଉଁ ବାସ୍ନା ଏବେ ଆସୁଛି, ଆପଣ ବିଶ୍ୱାସ କରିପାରିବେନି। ଏବେ ସବୁ ସରିଲା, ଖାଲି ଡାଲମାରେ ଟିକେ ଛୁଙ୍କ ଦିଆହେବ। ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଟିକେ ଦେଶୀ ଗୁଆ ଘିଅ ଯେଉଁ ଆମେ କହୁଛେ, ତାର ମିଶ୍ରଣରେ ଟିକେ ଛୁଙ୍କ ଦିଆହେବ। ବାସ୍, ସେତିକି, ବାସ୍ ସରିଲା। ବହୁତ ସମୟ ହେଇଗଲାଣି। ଏପଟେ ରାତି 4ଟାରୁ ଉଠିକି ଏପଟେ ଦିନ ବି ହେଇଗଲାଣି। ଦେଖନ୍ତୁ, ପୁରା ଦିନ ବି ହେଇଗଲାଣି। ତଥାପି ମୋର କାମ ବି ସରିନି, ଚାଲିଛି। ତେଣୁ ଏସବୁର ପ୍ରସ୍ତୁତି ବି ଚାଲିଛି। ତେଣୁ ଦେଖାଯାଉ କେଉଁ ଯାକେ ଯାଉଛି। ଏତତ୍ କାମ ପରେ ମୋର ସମସ୍ତ କାମ ସରିଗଲା। ସକାଳୁ ଉଠି, ପରିବା କାଟି, ରୋଷେଇବାସ କରି, ଭାତ ରୋଷେଇ କତିରୁ ଆରମ୍ଭ କରି ଡାଲମା ଯାକେ ସବୁ ମୋର କାମ ସରିଗଲା। ଦେଖନ୍ତୁ, ଡାଲମା ଅତି ସୁନ୍ଦର ବାସ୍ନା ହେଉଛି। ଖୋଲିଦେଲେ ମାନେ ଅତି ସୁନ୍ଦର ବାସ୍ନା ଲାଗୁଛି। ଆଉ ଏଠାରେ ମୋର ଭାତ, ଆଉ ଇଏ ମୋ ସକାଳର ଖାଦ୍ୟ, ଏ ଭାତ। ସବୁ କାମ ସରିଗଲା। ଘର ଝାଡ଼ୁ କରିବା, ନିଜ କର୍ମ, ବ୍ରସ୍ କରିବା, ଏମିତି ଯେତେକ କାମ ଥିଲା ମୋର ସମସ୍ତ କାମ ସରିଯାଇଛି। ଏବେ କେବଳ ମାନେ ଖାଇବା ଏବଂ ଡ୍ୟୁଟି ଯିବା। ଆଉ ଗୋଟିଏ କାମ, ମୋର ସବୁଠୁ ବଡ଼ କାମ ରହିଗଲା। ଯଦି ବାଟରେ ମୋତେ ସମୟ ମିଳେ ତ ମୁଁ ଗାଡ଼ି ରଖି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଯିବି। ବାସ୍, ଆଜି ଏଇ ମୋ ଓଡ଼ିଆ ସଂସ୍କୃତି, ମୋ ଓଡ଼ିଆ ପରମ୍ପରା ପାଇଁ ଯେଉଁ ସମୟ ମୋତେ ଦେବାକୁ ପଡ଼ିଥିଲା, ସେ ସମୟ ମୁଁ ଠିକ୍ ଭାବରେ ଦେଇପାରିଛି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ତେଣୁ ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ତ ସମସ୍ତେ ତ କେହି କେହି କାଜୁଆଲିଟି ଭାବରେ ହେ କ'ଣ କରିବା, ଇଏ କରିବା, ସେ କରିବା। ନାହିଁ, ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ପରମ୍ପରା ପାଇଁ କିଛି ନା କିଛି ସମୟ ଆମକୁ ଦେବାକୁ ହିଁ ପଡ଼ିବ, ଯେହେତୁ ଆମେ ଓଡ଼ିଆ। ତେଣୁ ଗର୍ବରେ କୁହନ୍ତୁ, ଆମେ ଓଡ଼ିଆ। ଆମ ସଂସ୍କୃତି, ଆମ ପରମ୍ପରା ଆମ ପାଇଁ ବଢ଼ିଆ, ଆମ ସମାଜ ପାଇଁ ବଢ଼ିଆ, ଆମ ଓଡ଼ିଶା ପାଇଁ ବଢ଼ିଆ। ତେଣୁ ସମସ୍ତଙ୍କୁ ମାନେ କହି ରଖ କି କେବେ ଯିଏ ବି ଯେଉଁଠି ଯେତେ ବି ଉଚ୍ଚ ସ୍ତରରେ ଥାଉ କି ନିମ୍ନ ସ୍ତରରେ ଥାଉ ନା କାହିଁକି, ତ ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ପର୍ବ କେବେ ଭୁଲିବନି। ତେଣୁ ଆଜି ପାଇଁ ଏତିକି, ମୁଁ ରହିଲି। ବାସ୍, ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଆଜିର ମୋ ଓଡ଼ିଆ ସଂସ୍କୃତି, ମୋ ଓଡ଼ିଆ ସମ୍ମାନ ପାଇଁ, ମୋ ଓଡ଼ିଆ ପରମ୍ପରା ପାଇଁ ମୋର ସମୟଟା ଆପଣମାନଙ୍କୁ କେମିତି ଲାଗିଲା, ତ ସେଇଟା ନିଶ୍ଚୟ ଆପଣ କମେଣ୍ଟ କରି ଜଣାଇବେ। ରହୁଛି। ଜୟ ଜଗନ୍ନାଥ, ଜୟ କାର୍ତ୍ତିକ ପୂର୍ଣ୍ଣିମା।